ମୁଁ ଆଲୋକ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ କାହାଣୀ ଆମ ଘରର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସର୍ଟକଟ୍ ଖରାଦିନିଆ ଗୋଟେ ବଢ଼ିଆ ରେସିପି, ଯାହାକୁ ଆପଣ ଆଇସ୍କ୍ରିମ୍ ବନେଇକି ବି ଖାଇପାରିବେ, ସେମିତି ବି ଖାଇପାରିବେ, ଯାହାର ନାଁ ହେଲା ଫାଲୁଦା, ଯେଉଁଟାକି ବହୁତ ହି ସୁଇଟ୍ ଡିଶ୍। ଗୋଟେ ସୁଇଟ୍ ଡିଶ୍, ଯାହାକୁ ମିଠା ଖାଇବା ପାଇଁ ପସନ୍ଦ ବହୁତ ଅଛି, ସେ ଡିଶ୍ଟା ବନେଇ ଖାଆନ୍ତୁ। ବେଶୀ କିଛି ଖର୍ଚ୍ଚ ହେବନି, ଘର ହିଁ ଜିନିଷରେ ତିଆରି ହେବ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ତିଆରି ହେବ। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଗଲି। ଯେହେତୁ ଫାର୍ଷ୍ଟ ଟାଇମ୍ କରୁଥିଲି, ତ କିଛି ଫ୍ୟାନ୍ସି କରିନି। ଯେଉଁଟା ନର୍ମାଲ୍ ଏମିତି ଘରେ ଆପଣଙ୍କର ଏମିତି ନର୍ମାଲ୍ କଡ଼େଇ ଥିବ, କଡ଼େଇ ନେଇଗଲି। ଆଉ ଏଇଟା ହେଉଛି ଆମର 2.5 ଗ୍ଲାସ୍, ମାନେ 2.5 ଯେଉଁ କ୍ଷୀର ମପା ହୁଏ, ସେଇଥିରେ ମୁଁ 1 ଲିଟର କ୍ଷୀର ମାପିକି ନେଇଗଲି। ତାପରେ ମୁଁ ଗ୍ୟାସ୍ ଅନ୍ କଲି। 1 ଲିଟର ଯେଉଁ କ୍ଷୀର ନେଇଥିଲି, ସେ 1 ଲିଟର କ୍ଷୀର ନେଲି। ତାପରେ ସେଇ 2.5 ଗ୍ଲାସ୍ରେ ମାପିକି ଆଉ 1 ଗ୍ଲାସ୍ ପାଣି ଦେଇଥିଲି ସେଥିରେ। ଗୋଟିଏ ଗୋଟିଏ ଫାଲୁଦା ପାଇଁ 1 ଲିଟର କ୍ଷୀର ଆଉ 250 ପାଣି ଦେଇକି କ୍ଷୀରଟାକୁ ବସେଇଦେଲି। ପ୍ରଥମେ କ୍ଷୀରଟାକୁ ଭଲସେ ଆଗ ଫୁଟିବା ପାଇଁ ଦେବେ, ଛାଡ଼ିଦେବେ। ଗୋଟେ ଫୁଟା କିମ୍ବା 2ଟା ଫୁଟା ଆସି ସାରିବା ପାଇଁ ଯାଏଁ ୱେଟ୍ କରିବେ। ଖେଳେଇ ଖେଳେଇ କ୍ଷୀରକୁ 2ଟା ଫୁଟିଗଲା ପରେ କ୍ଷୀର, ତାପରେ ଫାଲୁଦାର ଏଇ ଗୋଟେ ପ୍ୟାକେଟ୍ ଆଣିଛି ମୁଁ। ଏଇ ଗୋଟେ ପ୍ୟାକେଟ୍ ଫାଲୁଦାଟାକୁ ଖୋଲିଦେବେ। ଆଉ କିଛି ପକାଇବା ଦରକାର ନାହିଁ, କେବଳ କ୍ଷୀର ଗରମ କରିକି ସେଥିରେ। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି, ପଛରେ ଲେଖା ହେଇଛି, ଆପଣ ଆରାମସେ ଦେଖିକି ବି କରିପାରିବେ। ବଟ୍ ମୋତେ ଯିଏ ଫାଲୁଦାଟା ଦେଇଥିଲେ, ସେ ହିଁ ମୋତେ ଗାଇଡ଼ କରିଥିଲେ, ମିସ୍ ରେଶ୍ମା। ଆଉ ତାପରେ କ୍ଷୀର ଫୁଟିଗଲା ପରେ ଏଇ ଫାଲୁଦାଟାକୁ ସେ କ୍ଷୀରରେ ପକାଇଦେବେ। ଦେଖନ୍ତୁ, ଏବେ କ୍ଷୀର ମୋର ପୁରା ଫୁଟି ସାରିଛି। ମାନେ ଗୋଟେ ନୁହେଁ, 2ଟା ଫୁଟା ମୋର ଆସିସାରିଛି। 2ଟା ଫୁଟା ଆସି ସାରିଲା ପରେ ତାପରେ ସେଇଟାକୁ ପକାଇବା। ଏବେ କ୍ଷୀର ଭଲସେ ଫୁଟିଗଲାଣି। ଦେଖନ୍ତୁ, ସାଇଡ଼୍ରେ ସବୁ ତାର ଆସିଗଲାଣି ଦାଗ। ଏବେ ମୁଁ ଟୋଟାଲି ଫାଲୁଦାଟାକୁ ସେଥିରେ ପକାଇଦେଲି। ଆଉ କିଛି ବି କରିବାକୁ ପଡ଼ିବନି, ପୁରା ସିମ୍ପଲ୍। ଜଷ୍ଟ କ୍ଷୀର ଆଉ ଫାଲୁଦା ଗୋଟେରେ ଆପଣଙ୍କର ଆରାମସେ ଗୋଟେ ସୁନ୍ଦର ସୁଇଟ୍ ଡିଶ୍ ହେଇଯିବ। ତାପରେ ତାକୁ ଗୋଳେଇବେ 15ରୁ 20 ମିନିଟ୍। ତାକୁ ସେଥିରେ ଗୋଳେଇ ଗୋଳେଇ ଗୋଳେଇବେ, ଯେମିତିକି ସେଟା ତଳେ ଲାଗି ନଯାଏ। ଲାଗିଗଲେ ସେଇଟା ବହଳିଆ ଅଠା ଭଳି ହେଇଯିବ। ତ ଯେମିତି ଲାଗି ନଯାଏ, ତାକୁ ସେଥିରେ ଛାଡ଼ିଦେବେ 10ରୁ 15 ମିନିଟ୍, ବେଶୀ ନାହିଁ। 10 ମିନିଟ୍ ଫୁଟେଇ ଦେଲେ ବି କିଛି ଅସୁବିଧା ନାହିଁ। 10 ମିନିଟ୍ ତାକୁ ଭଲସେ ଫୁଟେଇ ଦେବେ। ତାପରେ ତାକୁ ଗ୍ୟାସ୍ରୁ ଓହ୍ଲେଇକି ନେଇ ଆସିକି ତାକୁ ଗୋଟେ ଫ୍ୟାନ୍ ଆଗରେ ରଖି ପୁରା ଥଣ୍ଡା କରିଦେବେ ଭଲସେ। ଦେଖନ୍ତୁ, ଏବେ ସେଇଟା ମୋର ଫୁଟୁଛି। ପୁରା ଥଣ୍ଡା, ଦେଖନ୍ତୁ, ଫ୍ୟାନ୍ ପାଖକୁ ନେଇ ଆସିଛି। ତାକୁ ପୁରା ଗୋଳେଇ, ଥଣ୍ଡା କଲାବେଳେ ଗୋଳେଇବି ଯେମିତି ସବୁବେଳେ ଲକ୍ଷ୍ୟ ତଳେ ଯେମିତି ନ ଲାଗିଯିବ। ତାପରେ ଗୋଳେଇଲା ପରେ ମୋ ପାଖେ ମାଟିର ଛୋଟ ଛୋଟ ଗଡ଼ୁ ଭଳି ଥିଲା, ସେଥିରେ ମୁଁ ଭର୍ତ୍ତି କରିଦେଲି। ଯେହେତୁ ମୁଁ ଆଇସ୍କ୍ରିମ୍ କରିବା ପାଇଁ ଚାହୁଁଥିଲି, ତ ତାକୁ ସବୁ ଭର୍ତ୍ତି କରିଦେଲି। ମୋର ଗୋଟେ ଫାଲୁଦାରେ ଛଅଟା ମୋର ଗ୍ଲାସ୍ ହେଲା। ତାପରେ ତାକୁ ନେଇ ଫ୍ରିଜ୍ ରାତି ସାରା ରଖିଦେଲି ଆଉ ସକାଳୁ ଗୋଟେ ସୁନ୍ଦର ଫାଲୁଦା ବା ଆଇସ୍କ୍ରିମ୍ ବନିକି ହେଇଗଲା। ଖରାଦିନେ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Thank you.